ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ଛୋଟ ମିନି ବ୍ଲଗ୍ ନେଇକି ଆପଣଙ୍କ ପାଖରେ ଆସିଯାଇଛି। ଆଜି ହେଉଛି ଚତୁର୍ଥ ରଜ, ଯେଉଁଟାକି ବସୁମତୀ ସ୍ନାନ ବୋଲି ଆମେ କହିଥାଉ। ତ ଆପଣମାନେ ଦେଖିପାରୁଛନ୍ତି ତ ଆମେ ବର୍ତ୍ତମାନ ଇଭିନିଂରେ ପଳେଇ ଗଲୁ ପାର୍କରେ। ଏଇ ପାର୍କଟି ହେଉଛି ପାରାଦ୍ୱୀପରେ। ତ ଏଇଠି ପିଲାମାନଙ୍କୁ ଟିକେ ସମୟ ଦେବା ଆମ ପାଇଁ ବହୁତ ଜରୁରୀ, କାରଣ ପିଲାମାନଙ୍କର ଖୁସି ଆମ ଖୁସି। ଛୋଟ ପିଲା ସବୁବେଳେ ଟିକେ ବଦମାସ, ଟିକେ ତାଙ୍କୁ ଖୋଲା ପଡ଼ିଆରେ, ଖୋଲା ଜାଗାରେ ତାଙ୍କୁ ବହୁତ ଖୁସି ଲାଗେ। ତାଙ୍କ ଆନନ୍ଦ ଆମ ଆନନ୍ଦ। ତ ତାଙ୍କ ପାଇଁ ମୁଁ ଗୋଟେ ନେଇକି ଆସିଲି ବୁଲିବା ପାଇଁ ପାରାଦ୍ୱୀପରେ ଏବଂ ସେଇଠି ଏତେ ଖୋଲା ବଡ଼ ପାର୍କ ଦେଖି ସେ ଦୁଇ ଭଉଣୀ ପୁରା ଖୁସି ହେଇଯାଇଥିଲା ଆଉ ଦୁଇ ଜଣ ଖେଳୁଥିଲେ, ଦୌଡ଼ୁଥିଲେ। ତାଙ୍କ ଖୁସି ଦେଖିକି ମୋତେ ବି ମଧ୍ୟ ବହୁତ ଖୁସି ଲାଗୁଥାଏ, କାରଣ ତା ବାପା କାମ ବ୍ୟସ୍ତରେ ପିଲାମାନଙ୍କୁ ଏବେ ସମୟ ଦେଇପାରୁନି। ତ ମୁଁ ଚାହୁଁଛି ତା ବାପା ଭିଡ଼ିଓଟା ଦେଖୁ, ଦେଖିଲା ପରେ ଜାଣିପାରିବ ପ୍ରକୃତରେ କ'ଣ ଗୋଟେ ମଣିଷ କେତେ ଅଭିମାନ, କେତେ କ'ଣ ସହିଥାଏ। କିନ୍ତୁ ସେ ସେଇଟା ବୁଝିପାରେ ନା। ଭଗବାନ ତାକୁ ସେ ବୁଝିବା ଶକ୍ତି ଦେଇନାହାନ୍ତି। ତ ସମସ୍ତଙ୍କ ମେଣ୍ଟାଲିଟି ସମାନ ନଥାଏ, ଅଲଗା ଥାଏ। ତ ଆପଣମାନେ କିଏ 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 ପିଲାମାନଙ୍କୁ ସମୟ ଦେଉଛନ୍ତି, ବୁଲିବା ପାଇଁ ନେଉଛନ୍ତି, କମେଣ୍ଟ କରି ଜଣାଇବେ। ଆଉ ମୁଁ ତ କହିଦେଲି, ମୋର ତ ସେମିତି କିଛି ନାହିଁ ଯେ କିଛି ଲୁଚେଇ ରଖିବା। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ସାହାଯ୍ୟ ଉପରେ ଚଢ଼ିକି ଦୁଇ ଜଣ ଏତେ ଖେଳୁଥାନ୍ତି ଆଉ ମସ୍ତି କରିଥାନ୍ତି। ଆଉ ଆମ ସାନ ଯେଉଁଟାକି ଏତେ ଦୁଷ୍ଟ, ବାପରେ ବାପ, ତାକୁ ତ ଗୋଟେ ସେକେଣ୍ଡରେ ଏଡ଼େଇ ଦେଲେ ସେ ବୋଧେ ଇଏ ହେଇଯିବ। ମୋତେ ଏତେ ଡର ଲାଗୁଥାଏ ଏତେ ଉପରକୁ। ତ ସେଠି ଗୋଟେ ସେଲ୍ଫି ନେଇ ନେଲେ ଆଉ ମୁଁ କହିଲି ଏମିତି ଛିଡ଼ା। ଆଉ କେତେ ସମୟ ଧରି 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 ଗୋଟେ ଗୋଟେ ପୋଷ୍ଟ ସେ ଦେଇଛି। ଆଉ ଏତେ ଅନ୍ୟମନସ୍କ, ଏତେ ଦୁଷ୍ଟ। ଆଉ ମୁଁ କହିଲି ଏଇଠି ବସ, ବସିକିରି ତମେ ଫଟୋ ଉଠାଅ। ଆଉ ଏଇଠି ମୁଁ ତାଙ୍କ ଫଟୋ ମଧ୍ୟ ଉଠେଇଲି। ତାପରେ ପଳେଇ ଗଲୁ ଆମେ ଟିକେ ମାର୍କେଟରେ ବୁଲାବୁଲି କରି। ମାର୍କେଟରେ ଯାଇକି ଲସି, ହଁ, ପାରାଦ୍ୱୀପ ଲସି ମାନେ ଆମ ପାରାଦ୍ୱୀପ ଲସି ଭଳିଆ କେଉଁଠି ବି ନାହିଁ। ଖାଇକିରି ତ ବହୁତ ଟେଷ୍ଟି। ଏଇଠି ମୋ ଭାଇ ଲସି ଖାଇକିରି, ମୁଁ କହିଲି କେମିତି ଲାଗୁଛି? ନା, ହଁ, ଭଲ। ଗରମ ବି ଯେଉଁ ଭଳିଆ ପଡ଼ିଥିଲା ଯେ ଆକ୍ଚୁଆଲି ଥଣ୍ଡାରେ ଆମେ ବି ବହୁତ ମିସ୍ କରେ। ମୁଁ ତ ବହୁତ ମିସ୍ କରେ ଆମ ପାରାଦ୍ୱୀପ ଲସି, କାରଣ ମୋ ଛୋଟବେଳଠୁ ନେଇକି କଲେଜ ଲାଇଫ୍ ସବୁ କିଛି ଏଇଠି। ତ ଏଇଠି ଆମ ଛୋଟ ମହାରାଣୀ ଦେଖନ୍ତୁ, ସେ ତ ଏତେ ଦୁଷ୍ଟ, ତାଙ୍କ କଥା ନ କହିଲେ ନାହିଁ। ଯେଉଁମାନେ ଜାଣିଛନ୍ତି, ସେ କହୁଛି ମୁଁ ଦୁଇଟା ପାଇପ୍ ଲଗେଇ ଖାଇବି, ତ ସବୁ ମୁଁ ଖାଇବି। ଆଉ ଦେହ ହାତ ବୋଳିକି ତା ଅବସ୍ଥା ନାହିଁ, ମାନେ କ'ଣ ଆଉ କହିବି। ତାପରେ ଏଇଠୁ ଲସି ଖାଇକିରି ଆମେ ଟିକେ ପଳେଇ ଗଲୁ ଭାଇରାଲ ଜୁଏଲେରୀ ଦୋକାନ, ଯେଉଁଟାକି ମୁଁ ଘରେ ବସି ଜୁଏଲେରୀ ମାନେ ଏଇ ଜୁଏଲେରୀ ବିଷୟରେ ଶୁଣିଥିଲି ଯେ ଏଇଠି 1.5 କ୍ୟାରେଟ୍ ଗୋଲ୍ଡର ମିଳୁଛି ବୋଲି ଆଉ ବହୁତ ଶସ୍ତାରେ, ଲୋ ପ୍ରାଇସ୍ରେ ଅଛି। ତ ମୁଁ ପ୍ରଥମେ ଏଣ୍ଟ୍ରି କଲି। ଏଣ୍ଟ୍ରି କରିସାରିଲା ପରେ ଏଠି ଦେଖିଲି ବହୁତ ଭେରାଇଟି ଜିନିଷ।